ଗତ ମଙ୍ଗଳବାର ସମ୍ବଲପୁର ବରେଇପାଲି ଧାନମଣ୍ଡି ଛକରେ ଚାଷୀ ସଂଗଠନ ଦ୍ୱାରା ରାଜରାସ୍ତା ରୋକ କରାଯାଇଥିଲା। ତେବେ ଚାଷୀଙ୍କ ପ୍ରତିଶ୍ରୁତି ପାଳନ ନକରିବାରୁ ଗତ ମଙ୍ଗଳବାର ସରକାରୀ ବ୍ୟବସ୍ଥାକୁ ବିରୋଧ କରି ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଟୋକନ ବ୍ୟବସ୍ଥା ସୁଚାରୁ ରୂପେ ନ ହେବା ଏବଂ କଟନି ଛଟନିକୁ ବିରୋଧ କରିଥିଲେ ଚାଷୀ। ତେବେ ଚାଷୀମାନେ ଦିନ ପ୍ରାୟ 10ଟା ସମୟରୁ ରାଜରାସ୍ତା ରୋକ କରିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ହେଲେ ଅନ୍ୟପଟେ ରାତି ପ୍ରାୟ 10ଟା ସମୟରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କର 5ଟି ସର୍ତ୍ତକୁ ମାନିନେବା ସହ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ 12 ଘଣ୍ଟା ଧରି ଚାଲିଥିବା ରାସ୍ତା ଅବରୋଧ ହଟିଥିଲା। ଆଜି ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ ସେଥିରେ ତାଙ୍କର ମୁଖ୍ୟତଃ 5ଟା ଡିମାଣ୍ଡ ଥିଲା ଏବଂ ସେ 5ଟା ଡିମାଣ୍ଡକୁ ଆମେ ବିଚାର କରିକି ତାଙ୍କୁ ଯେଉଁ ଆମେ ନିଷ୍ପତ୍ତି ନେଇଛୁ ସେ ଉପରେ ଆମେ ଲେଖିକି ଦେଇଛୁ ଯେ ସେ ଅନୁସାରେ ଆମେ ପାଳନ କରିବୁ। ପ୍ରଥମ ଥିଲା ଯେ ପି ପାସ୍ରେ ଥିବା ରେଜିଷ୍ଟର୍ଡ଼ ଏବଂ ଭେରିଫାଏଡ଼୍ ଚାଷୀ ମଣ୍ଡିକୁ ଧାନ ଆଣିଲେ ତାଙ୍କ ଟୋକନ୍ ଜେନେରେଟ୍ କରିବାର ବ୍ୟବସ୍ଥା କରାଯାଇ ଧାନ ବିକ୍ରି କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ ହେଲା ଯେଉଁ ଚାଷୀର ଆଇରି ସ୍କାନିଂ ସଫଳ ହେବ ନାହିଁ ସମ୍ପୃକ୍ତ ଚାଷୀଙ୍କର ନୋମିନେସନ୍ ଫର୍ମ ନେଇ ତାଙ୍କ ସମ୍ପର୍କୀୟଙ୍କ ଆଧାର ସହିତ ଅନ୍ୟ ଏକ ପ୍ରମାଣପତ୍ର ଦେଇ ତାଙ୍କର ଭେରିଫିକେସନ୍ କରି ପେମେଣ୍ଟ କରାଯିବ। ତୃତୀୟ ହେଲା ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବା ଚାଷୀଙ୍କର ସରକାରଙ୍କ ସହିତ ଯୋଗାଯୋଗ କରି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯାଇ ଧାନ ବିକ୍ରି କରାଯିବ। ଚତୁର୍ଥ ହେଲା ଧାନର ମାନ ସମ୍ବନ୍ଧୀୟ ଅଭିଯୋଗର ସମାଧାନ ପାଇଁ ସ୍କ୍ୱାଡ଼ ଗଠନ କରି ତାହାର ତୁରନ୍ତ ସମାଧାନ କରାଯିବ। ପଞ୍ଚମ ହେଲା କୁଚିଣ୍ଡା ଉପଖଣ୍ଡରେ ନୂଆ ଟୋକନ୍ ଜେନେରେଟ୍ ହୋଇନଥିବା ବିଷୟକୁ ଗୁରୁତ୍ୱ ସହିତ ସହକାରେ ନେଇ ଅତିଶୀଘ୍ର ଟୋକନ୍ ଜେନେରେଟ୍ କରାଯାଇ ଧାନ ବିକ୍ରି କରାଯିବାର ବ୍ୟବସ୍ଥା କରାଯିବ। ଆମେ ତାକୁ 5ଟା ଦାବି ଲେଖିକି ଦେବା ଲାଗି କହିଥିଲୁ। ଟୁଲର କଥା ବିଶ୍ୱାସ ନେଇ କରୁ ବୁଲିଥିଲୁ ଯେହେତୁ ଗଲା 21 ତାରିଖରେ ଯେ ରାସ୍ତା ରୋକ କରିଥିଲୁ ରୋହିତ ପୂଜାରୀ ଆମ ଶ୍ରୀ ସିଂ ବାବୁ ଆଇଥିଲେ ମନ୍ତ୍ରୀ ଆଇଥିଲେ ସେ କିଛି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଦେଲା ପରେ ଆମର ପ୍ରଶାସନିକ ଅଫିସର ମାନେ ଆଇଥିଲେ ସେମାନେ ବି ସେଇ କଥା ଆମେ ପାଳନ କରିକି ପ୍ରତିଶ୍ରୁତିଲେ ଆର୍ ପର୍ଯ୍ୟାୟକ୍ରମେ ସେ ନାଇଁ ମାନିଲେ ବୋଲି ଏହା ଯିଏ ଲେଖା ଦେଇଥିଲେ ସେତେବେଳେ ବି ଆମର କିଛି ଚାଷୀ ପହିଲା ଅସନ୍ତୁଷ୍ଟ ହେଲେ ଯିଏ ପହିଲା ଥର ସେମାନେ କହିଥିଲେ ଆର୍ ନାଇଁ କଲେ ଏହାଦେ ଆମେ ବିଶ୍ୱାସ ନାଇଁ କରୁ ବୋଲି ତ ସେକେଣ୍ଡ ଥର ଫେର୍ ସମସ୍ତେ ବୁଝାବୁଝି କରିକିରି ତାଙ୍କ ଲେଖା ଅନୁସାରେ ପାଳନ କରୁ ବୋଲି ଫେର ଦ୍ୱିତୀୟ ଥର ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ ଏହାଦେ ମାନିଗଲୁ ଆଉ ତାଙ୍କର ବିଶ୍ୱାସ କରିକରି ଆମେ ଆନ୍ଦୋଳନଟାକୁ ବନ୍ଦ କରୁ। ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ ସତ୍ୟ ଯେପରି ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।